କାହାକୁ ଗୋଇଠା ମାଇଲା? କିଏ ମାଇଲା କହିଲୁ? କ'ଣ ପାଇଁ? ତାକୁ ବାଡ଼େଇଲୁ ତୁ? କାହିଁକି ବାଡ଼େଇଲୁ? ଖଣ୍ଡିଆ କରିଦେଲା? ତତେ ଫୋନ୍ କଲାନି? ଓ ଫୋନ୍ ଦେଖିଲାନି ବୋଲି ତୁ ତାକୁ ବାଡ଼େଇଲୁ? ସେ ଏଠୁ ତତେ କ'ଣ କଲା? ତତେ ଗୋଟେ ଗୋଇଠା ମାରିଦେଲା। ତୁ ତାକୁ ଫୋନ୍ କାହିଁ ଦେଖେଇଲୁନୁ? ତୁ ତାକୁ କାହିଁ ଫୋନ୍ ଦେଖେଇଲୁନୁ? ସିଏ ଆଗ ତତେ ଫୋନ୍ ଦେଖେଇଲାନି? କାହାର ଦୋଷ? ତୋର ଦୋଷ ତ। ଆଉ ଗୁଗୁର ଦୋଷ? ତୁ ବା ଆଗ ଫୋନ୍ ଦେଖେଇନୁ ତାକୁ? ତା ମମି ନେଇଗଲା? ଆଉ ତୁ ଯେଉଁ ମୋବାଇଲଟା ଦେଖୁଥିଲୁ ତାକୁ ଦେଖେଇଲୁନୁ?